ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡରେ ସାମିଲ କରନ୍ତୁ ଫ୍ୟାମିଲି ସଦସ୍ୟଙ୍କ ନାମ, ଫ୍ରିରେ ମିଳିବ ଚାଉଳ ଓ ଗହମ। ତେବେ ଆସନ୍ତୁ, କ'ଣ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆଧାର କାର୍ଡ, ପାନ୍ କାର୍ଡ ଏବଂ ପାସପୋର୍ଟ ପରେ ଦେଶର କୋଟି କୋଟି ଲୋକଙ୍କ ପାଇଁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ସାଜିଛି, ଯେଉଁଥିରେ କେବଳ ମାଗଣା କିମ୍ବା ସବସିଡି ଯୁକ୍ତ ରାସନ ନୁହେଁ, ବରଂ ସରକାରୀ ଯୋଜନାରେ ଉତ୍ତମ ଲାଭ ମଧ୍ୟ ମିଳିପାରୁଛି। ତେବେ ଅନେକ ରାସନ କାର୍ଡଧାରୀ ଅଛନ୍ତି, ଯେଉଁମାନେ ସେମାନଙ୍କର ରାସନ କାର୍ଡ ତାଲିକାରେ ଏକ ନୂଆ ପରିବାର ସଦସ୍ୟଙ୍କ ନାମ ଅପଡେଟ୍ କରିବାକୁ ଚାହାନ୍ତି। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଏଠାରେ ଆମେ ଆପଣଙ୍କୁ ରାସନ କାର୍ଡରେ ଏକ ନୂଆ ନାମ କିପରି ଯୋଡ଼ାଯିବ ତାହା କହିବୁ। ତେଣୁ ବର୍ତ୍ତମାନ ଇଣ୍ଟରନେଟ୍ ହେତୁ ଅନେକ କାର୍ଯ୍ୟ ଅଛି, ଯାହା ଘରେ ବସି କରାଯାଇପାରିବ, ଯାହା ସହିତ ଆପଣ ଅନଲାଇନ୍ ଏବଂ ଅଫଲାଇନ୍ ରାସନ କାର୍ଡରେ ନୂଆ ନାମ ଯୋଡ଼ି ପାରିବେ। ତେବେ ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବା ବିଷୟରେ ଆମେ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା କହିବାକୁ ଯାଉଛୁ। ତେବେ ଆପଣ ଯେକୌଣସି ପ୍ରକାରେ ଅନଲାଇନ୍ କିମ୍ବା ଅଫଲାଇନ୍ ରାସନ କାର୍ଡରେ ଏକ ନୂଆ ନାମ ଯୋଡ଼ିବାର କାର୍ଯ୍ୟ କରିପାରିବେ। ତେଣୁ ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ସ୍ଥାନୀୟ ଖାଦ୍ୟ ଯୋଗାଣ ବିଭାଗକୁ ଯାଆନ୍ତୁ। ଆପଣଙ୍କ ରାଜ୍ୟର ଜିଲ୍ଲା ଚୟନ କରନ୍ତୁ ଓ ଆପଣଙ୍କୁ ଅଫିସିଆଲକୁ ଯାଇ ରାସନ କାର୍ଡ ପାଇଁ ଆବଶ୍ୟକ ଫର୍ମ ପୂରଣ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ଏହାକୁ ଦାଖଲ କରିପାରିବେ। ତେବେ ଏହିପରି ରାସନ କାର୍ଡରେ ନୂଆ ସଦସ୍ୟଙ୍କ ନାମ ଯୋଡ଼ନ୍ତୁ। ତେବେ ପ୍ରଥମେ ରାସନ କାର୍ଡରେ ଜଣେ ନୂଆ ସଦସ୍ୟଙ୍କ ନାମ ଯୋଡ଼ିବାକୁ ଅତ୍ୟନ୍ତ ସହଜ। ଆପଣ ନିଜ ପିସି କିମ୍ବା ଫୋନ୍ ମାଧ୍ୟମରେ ଆବେଦନ କରିପାରିବେ। ତେଣୁ ସର୍ବପ୍ରଥମେ ଆପଣଙ୍କ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗର ସାଇଟ୍କୁ ଯାଆନ୍ତୁ। ଏଠାରେ ଆପଣ ନୂଆ ମେମ୍ବର ନାମ ଯୋଡ଼ନ୍ତୁ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଖୋଲା ଯାଇଥିବା ଅନଲାଇନ୍ ଫର୍ମ ପୂରଣ କରନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।